ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ୍ ଓଡ଼ିଶା। ଦେଖନ୍ତୁ, ଯେତେବେଳେ ଧର୍ମର ବିଲୋପ ହୁଏ ଏବଂ ପାପର ମାତ୍ରା ବଢ଼ିଯାଏ, ବିଧର୍ମୀମାନଙ୍କର ଶାସନ ଚାଲେ, ସେତେବେଳେ ଏମିତିଆ ଜିନିଷ ଆପଣ ଶୁଣିବାକୁ ପାଇବେ। ସେ ସମୟ ଆସିଲା। ପ୍ରଥମ କଥା। ଦ୍ୱିତୀୟ କଥା, ଅର୍ଚ୍ଚନା ନାଗ କଥା ଯେତେବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପତ୍ରପତ୍ରିକା ଠାରୁ ଆରମ୍ଭ କରି ଚାରିଆଡ଼େ ଘୁରି ବୁଲୁଛି ଏବଂ ଓଡ଼ିଶାର 5 କୋଟି ଲୋକ ପ୍ରତୀକ୍ଷାରତ ଯେ ଏଭଳି ଏକ ଝିଅ 17 ବର୍ଷ ବୟସରୁ ଆସି କିଭଳି ଭାବରେ ତା ଜୀବନକୁ ବାଜି ଲଗେଇ ଏବଂ ଜୀବନକୁ ବାଜି ଲଗାଇଲା ପରେ ଅର୍ଥ ଉପାର୍ଜନ କରି କୋଠା ମହଲ କରି ବିବାହ କରି ଏ ସମସ୍ତ କଥା କରିସାରିଲା ପରେ ନିଜେ ଜେଲରୁ ଫେରି ଲ ପାଠ ପଢ଼ି 3 ବର୍ଷ ପରେ ଆସିଲା ପରେ ବର୍ତ୍ତମାନ ସେ ଖୋଲମ ଖୋଲା ଉପର ଚ୍ୟାଲେଞ୍ଜ ଏବଂ ରଡ଼ି କରି କହୁଛି, ଏ ସରକାର ମୋତେ ବଞ୍ଚାଅ, ମୁଁ ସତ କହିବି। କିନ୍ତୁ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ନାଗଙ୍କ ପାଇଁ ଯେ ତମେ ଜଣେ ଝିଅ କିଭଳି ଭାବରେ ତମେ ଆସିଲ, ତମ ଲକ୍ଷ୍ୟ ଯାହାର ହେଇଥିଲା ତମ ଲକ୍ଷ୍ୟ ତମେ ପୂରଣ କରିସାରିଛ ଏବଂ ସେ ଲକ୍ଷ୍ୟକୁ ବାଜି ଲଗେଇବାକୁ ଯାଇକି ଆଜି ବାଇଆ ଜେନାକୁ ପଠେଇଛ ଜେଲ୍। ଆଗାମୀ ଦିନରେ ବହୁ ନେତା ପ୍ରନେତା ତମ ସହିତ ଖେଳ ଖେଳିଛନ୍ତି, ଅର୍ଥ ଦେଇଛ, ଦେହ ବେପାର କରିଛ। ବର୍ତ୍ତମାନ ସମୟ ଆସିଛି ବିଚାର ପୂର୍ବକ ଏ କଥାକୁ ସାର୍ବଜନୀନ ଉଦ୍ଦେଶ୍ୟରେ ଗ୍ରହଣ କରିକି ଲୋକମାନେ ଜାଣିବା ଦରକାର ଯେ ଜଣେ ଝିଅ 3 ବର୍ଷ ପରେ ଆସିକିରି ସୋସିଆଲ ମିଡ଼ିଆରେ ବା ପତ୍ରପତ୍ରିକାରେ ଟିଭିରେ କହୁଛି ମୋତେ ବଞ୍ଚାଅ, ମୁଁ ସତ କହିବି। ଯୋଉ ସତ ସେ କହୁଛି ସେଥିରେ ସତ କେତେ ପରିମାଣରେ ଅଛି, ମିଛ କେତେ ପରିମାଣରେ ଅଛି। 3 ବର୍ଷ ପରେ ଲୋକଲୋଚନକୁ ଆସିକିରି ଭୁଆଁ ବୁଲେଇବାଟା ଏଇଟା ଗୋଟେ ବଡ଼ କଥା କିଛି ନୁହେଁ। ଯେକୌଣସି ଲୋକ ଏଇଟା କରିପାରିବେ, ଆପଣ ଚାହିଁଲେ ମଧ୍ୟ କରିପାରିବେ। ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ତେଣୁ ଅର୍ଚ୍ଚନା ନାଗ ତାର ଲକ୍ଷ୍ୟ ପୂରଣ କରିସାରିଛି। ସେ ପ୍ରଥମେ ଆସିଛି ଯୋଉମାନଙ୍କ ସହିତ ଆସିକି ନିଜେ ଖେଳ ଖେଳିଛି, ତାଙ୍କଠାରୁ ପଇସା ବି ନେଇଥିବ, ନିଶ୍ଚିତ ଭାବରେ ପଇସା ବି ନେଇଛି, କୋଟି କୋଟି ଟଙ୍କାର ଘର କରିଛି। ଆଜି ତା ନିଜ ପରିବାରକୁ ନିଜେ ଧ୍ୱଂସ କରି ତା ସ୍ୱାମୀ ମଧ୍ୟ ପାଗଳ ହେଇକି କୁଆଡ଼େ ଗଲାଣି। ଏସବୁ କଥାକୁ ବିଚାରକୁ ନେଲେ ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି ସରକାରକୁ କହିବାକୁ ଚାହେଁ, କଲପ୍ରିଟ୍ ଜଣେ ନୁହେଁ, ଦୋଷୀ ଜଣେ ନୁହେଁ। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, 2ଟା ହାତରେ ତାଳି ବାଜେ। ତେଣୁ ଆଜି ଯେତେବେଳେ ଅର୍ଚ୍ଚନା ନାଗ କେସ୍କୁ ନେଇକରି ସମଗ୍ର ଓଡ଼ିଶା ବା ଭାରତ ବର୍ଷର ବହୁ ଲୋକ ପ୍ରତୀକ୍ଷାରତ ଅଛନ୍ତି, ଏହାର ସମାଧାନ କ'ଣ ହବ ବା କିଭଳି ଭାବରେ ହବ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ମୋହନ ମାଝୀଙ୍କୁ ସିଧାସଳଖ ମୁଁ କହୁଛି, ଜଣକୁ ଏଥିରେ ଆରେଷ୍ଟ କରନ୍ତୁ ନାହିଁ, ଉଭୟଙ୍କୁ ଆରେଷ୍ଟ କରନ୍ତୁ, ଉଭୟଙ୍କର ବୟାନ ରେକର୍ଡ କରନ୍ତୁ। ଜଣକୁ ଖାଲି ଦୋଷୀ କରିକି ଜେଲ୍ ପଠାଇଦେଲେ ହବ ନାହିଁ। ୟା ପଛରେ ଅନେକ ନେତା ଅଛନ୍ତି, ସେ କୋଉ ଦଳ ବିଭିନ୍ନ ଦଳର ମଧ୍ୟ ହେଇଥିବ। ଜଣକୁ ପଠେଇଛି, ୟା ପରେ ଆଉ ଜଣଙ୍କର ନାଁ କହିବ, ସେମାନଙ୍କୁ ମଧ୍ୟ ଆପଣ ଜେଲ୍ ନେଇଯିବେ। ଯେତେବେଳେ ଯୋଉ ଝିଅ ଯେତେବେଳେ ଯାହା ନାଁ କହିବ ଆପଣ ତାକୁ ଆରେଷ୍ଟ କରିବେ, ଏ କଥା ନୁହେଁ। ତାର ମଧ୍ୟ ଯଦି ଜଣେ ଦୋଷୀ ତାକୁ ପଠେଇଛନ୍ତି, ସେ ନିଶ୍ଚିତ ଭାବରେ ଦୋଷୀ। ସେ ପଇସା ଦେଇଥିବ, ତା ସହିତ ସମ୍ପର୍କ ରଖିଥିବ, ସମ୍ପର୍କ ପରେ ଆଜି କୋର୍ଟ କଚେରୀ ଆଇନ ଅଦାଲତ କଥା ଗଲାଣି। ତେଣୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛି, ଅର୍ଚ୍ଚନା ନାଗ କେସ୍କୁ ସମାଧାନ କରିବାକୁ ଯାଇ ଓଡ଼ିଶା ସରକାର ଯଦି ହସ୍ତକ୍ଷେପ କରୁଛନ୍ତି, ମୋହନ ମାଝୀଙ୍କୁ ମୋର ନିବେଦନ, ସିଧାସଳଖ ଅର୍ଚ୍ଚନା ନାଗକୁ ବି ଆରେଷ୍ଟ କରନ୍ତୁ। ଆଇନ ପାଠ ପଢ଼ି 3 ବର୍ଷ ପରେ ଆସିକି ନୂଆ ପାଠ ପଢ଼େଇଲେ ସମାଜ ତାକୁ କେତେ ଦୂର ଗ୍ରହଣ କରିବ ତାହା ମଧ୍ୟ ଦେଖିବାକୁ ବାକି